ଚାଲନ୍ତୁ ଟିକେ ବୁଲି ଯିବା। କୁଆଡ଼େ? ଭିଡ଼ିଓଟିକୁ ଲାଷ୍ଟ କି ଦେଖନ୍ତୁ ଜାଣିପାରିବେ। ବୁଲି ବାହାରିଲୁ, ନେତ ବି କାନ୍ଦିଗଲା, ତାକୁ ବି ସାଙ୍ଗରେ ନେଇ ଆସିଲୁ। ଏଇରେ ଆମେ ତତେ ଆଗରେ ପଠେଇଥିଲୁ ରାସ୍ତା କ୍ଲିୟର କରିବୁ ବୋଲି, ତୁ ଏଠି ଆସି କଦଳୀ କିଣୁଛୁ। ଦୀର୍ଘ ସମୟ ସଂଘର୍ଷ ପରେ ଆସିକି ଆମେ ପହଞ୍ଚିଗଲୁ ଲକ୍ଷ୍ୟ ସ୍ଥଳରେ। ଆଇସ୍କ୍ରିମ୍ ଦେଖୁ ଦେଖୁ ନେତ କାନ୍ଦିକି ଗଡ଼ିଲାଣି। ଆସିକି ପହଞ୍ଚିଗଲୁ ଯଜ୍ଞ ସ୍ଥଳରେ। ଏଠି ବୋଉ ତାର ଭୋଗ ଦେଇଦେଲା, ନମସ୍କାର ହେଲା, ନନା ତାଙ୍କୁ ଦେଲେ ତୁଳସୀ ପତ୍ର। ବୋଉର ପୂଜା ପାଠ ସରିଲା। ଆମେ ସେଠୁ ପଳେଇ ଆସିଲୁ ସିଧା ଚାଟ୍ ଖାଇବାକୁ। ଚାଟ୍ ଖାଇସାରି ଆଗେ ଖାଇସାରି ତାପରେ କଥାଟା। ଏତେ ଗୁଡ଼ିଏ କପ୍ ଦେଖି ମୁଁ କହିଲି ବୋଉ କପ୍ କିଣୁନୁ। ମତେ କହୁଛି ମୋ ପୁଅ ସୁରଟରୁ କପ୍। ସୁରଟ କଥା କହୁ କହୁ ହେଇ ପରା ସୁରଟ ଆସି ପଟାମୁଣ୍ଡେଇରେ। ଆଲୋ ବୋଉ 500 ଟଙ୍କାରେ 5 ଖଣ୍ଡ ଶାଢ଼ୀ ନଉନୁ। କଣ କହୁଛି ଶୁଣ, କହୁଛି 5 ଟଙ୍କାରେ ମୋ ପୁଅ 500 ଖଣ୍ଡ ଶାଢ଼ୀ ଆଣିବ। ଏମିତି କଥା ଶୁଣି ସିଧା ମୁଁ ଖାଇବା ଦୋକାନକୁ। ମତେ ଖାଇବା କତିରେ ଛାଡ଼ି ଦେଇ ନିଜେ ଆସିକି ବାଉଁଶ ତିଆରି ଜିନିଷ ଦେଖିଲାଣି। ଟେଡି ଦେଖି ମୁଁ କହିଲି ବୋଉଲୋ ଟେଡି ନବା। ମତେ କହୁଛି ବୁଢ଼ୀ ହେଲୁଣି ଖେଳିବୁ ତୁ ଟେଡିରେ। ୟାକୁ ସବୁ ଦେଖି ମୋ ଛୋଟବେଳ କଥା ମନେ ପଡ଼ି ଯାଇଥିଲା। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ସାଇଡ୍ ଥିବା ବେଲ୍ ଆଇକନକୁ ଟିଂ ଟିଂ କରିଦିଅନ୍ତୁ।